ଖେତରେ ଫୁଟିଛି ଧଳା ସୁନା, ଯାହାକୁ ମନ ଖୁସିରେ ତୋଳି ନେଉଛି ଚାଷୀ। ଧଳା ସୁନା ଅର୍ଥାତ୍ କପା, ମଣିଷର ଚାରୋଟି ଦରକାର ଜିନିଷ ମଧ୍ୟରେ ପୋଷାକ ହେଉଛି ଅନ୍ୟତମ। ଯାହାକୁ ତିଆରି କରିବା ପାଇଁ କପା ବା ତୁଳା ନିହାତି ଆବଶ୍ୟକ। ତେଣୁ କପା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳର ଅନେକ ଚାଷୀ। ସାଧାରଣତଃ ଏହି ଚାଷ କରିବା ପାଇଁ ଉପଯୁକ୍ତ ପାଣିପାଗର ଆବଶ୍ୟକତା ରହିଥାଏ। ପ୍ରଥମେ ବଜାରରୁ ଚାରା ଆଣି ଜମିରେ ମଞ୍ଜି ବୁଣାଯାଏ। ମାଟି ଯଦି ଭଲ ଥାଏ ତାହେଲେ ବୁଣି ସାରିବାର ପ୍ରାୟ ପାଞ୍ଚ ଦିନ ଭିତରେ ଗଜା ହୋଇଥାଏ, ଆଉ ଗଜା ହେବାର ପ୍ରାୟ ଚାରି ମାସ ପରେ ଜମିରେ ଫୁଲ ଆସିବା ଆରମ୍ଭ ହୁଏ। କ୍ଷେତରୁ ସେହି ଫୁଲକୁ ତୋଳି ପାଖାପାଖି ଦୁଇରୁ ତିନି ଦିନ ଶୁଖାଇବାକୁ ପଡ଼େ। ଶୁଖିଲା ପରେ ଏହାକୁ ବିକ୍ରି କରାଯାଏ। ଏହି ଚାଷରେ କମ୍ ସମୟ ଦେବା ସହ ଅଳ୍ପ ପରିଶ୍ରମ କରିବାକୁ ପଡ଼ିଥାଏ। ଚଳିତ ବର୍ଷ କପା ଆଦାୟ ବଢ଼ିଥିବାରୁ ଭଲ ରୋଜଗାରର ଆଶା ରଖିଛନ୍ତି ଚାଷୀ। ସବୁ ଚାଷ କରିକିରି ଖତ ମାଟି ପିଡ଼ିଆ ପାଣି ଭଲ ସାର ଯାହା କିଛି କରିକିରି ଗଛ ନଗେଇକିରି ଗଛକୁ ବଢ଼େଇକିରି ଗଛକୁ ଓଷ ପିଡ଼ିଆ ଯାହା କିଛି କରିକିରି ଜଗା ରଖା ତାକୁ ସାର କଲେ ତ ଯାଇକିରି ଏଇଟା ହେଉଛି। ଆଉ ସେମିତି କ'ଣ ହେଉଛି ସେତେବେଳକୁ କେମିତି ଖରା ହେଉଛି କେମିତି କଷ୍ଟ ହେଉଛି କେମିତି ଏଇଟା ହେଉଛି ତ ଚାଷୀ ସେ ଜାଣୁଛି। ଆଉ ତାକୁ ଚାରି ମାସ ପର୍ଯ୍ୟନ୍ତ ଜାଗ୍ରତ କଲେ ବଢ଼େଇଲେ ଓଷ ପିଡ଼ିଆ ଯାହା କିଛି କଲେ ଯାଇକିରି ହେଉଛି। ବେଳାଡ଼ୁ ଏବେ ଫଳ ଆସିଲା ଟାଇମ୍ରେ ବାରିହା ଆସିକି ଖାଇଲେ ରାତି ସାରା ଏଇଠି ଜଗିଲେ ଜଗିଲେ ଯାଇକିରି ଫଳ ପାଇଲେ ନହେଲେ ନାହିଁ। ଏ ଯେଉଁ ଖରା ହେଉଛି ଏ ଖରାରେ ନକ ଦଶ ନକ ଆଠ ନକ ଧରିକିରି ଆମେ କରିଛୁ ସରେଇଛୁ ଟଙ୍କା ପଇସା ଯାହା କିଛି ଏଇଠି ପାଞ୍ଚ ପଇସା ପାଇବୁ ବୋଲି ସେ କଥା। ଆଉ ଯଦି ଆମେ ନ ଜଗା ରଖା ରାତି ସାରା ନ ରହୁ ବେଲେ ଆମର କେତେ ନଷ୍ଟ ହେବ ତା ବୋଲି ଆମେ ଏଠି ଧାଉଛୁ। ଟିକେ ଫଳିଲା ଯେତେବେଳେ ଏବେ ପାଚିଲା ଯେତେବେଳେ ଦଶ ନକ ନାଖେ ଧରିକିରି ଗୋଟେ ଗୋଟେ ଖରାରେ ପାଣି ପିଇକିରି କେତେ କଷ୍ଟରେ କେତେ ଖରାରେ ସିଝିକିରି ଆମେ ତୋଳୁଛୁ। ଏ ବର୍ଷ କାଇଁ ଆଉ ସେମିତି ଲାଭ ହେଲା ଭଳିଆ ମୋତେ ଦେଖାଯାଉନି। ଯାହା ଆଉ କରିଛୁ ତ ଯାହା ହେଲେ ହେଲେ ଗୋଟାଗୋଟି କରିକିରି ନେବୁ ଲେବର ଫେବର ଲଗେଇକିରି ସବୁ। ଆଜ୍ଞା ଆମେ ତ ଚାଷୀ ଲୋକ, ଅନ୍ୟ ଅନ୍ୟ ଚାଷବାସ କରୁଛୁ, ଏଇଟା ବି ଆଗରେ ରଖିଛୁ ଚାଷ କପା ଚାଷକୁ। ଆଉ ଖୁସି ବୋଲି ଆଜ୍ଞା ଲେବର ତ ଖଟିବା ଲୋକ, ଆମେ ବି ଖଟିବା ଲୋକ, ଏଇଠି ତ ବାରିଆ ଫାରିଆ ସବୁ ଆସିକିରି ଖାଉଛନ୍ତି ଦେଖୁନାହାନ୍ତି। କୁକୁଡ଼ିଆ କରିଛି ଏଇଟା ମଶୁରୀ ବାନ୍ଧିକିରି ଶୋଉଛି, ଶୋଇକିରି ମୋ ଖୁସି ବୋଲି ବୋଇଲେ ଆଜ୍ଞା ଚାଷ ତ କରୁଛୁ ଆଉ ଖୁସି ଆଉ। ସୋରଡ଼ା ବଡ଼ଗଡ଼ ଅଞ୍ଚଳର ଅନେକ ପଞ୍ଚାୟତରେ ଏହି କପା ଚାଷ ପ୍ରାୟ 200 ଏକରରୁ ଅଧିକ ଜମିରେ କରାଯାଇଛି। ପୂର୍ବରୁ ଏହି ଅଞ୍ଚଳର ଚାଷୀ ପନିପରିବା ଓ ଡାଲି ଜାତୀୟ ଫସଲ କରୁଥିଲେ, କିନ୍ତୁ କପା ଚାଷର ଅଧିକ ଲାଭ ହେଉଥିବାରୁ ଏହାକୁ ମୁଖ୍ୟ ଚାଷ ଭାବେ ଆପଣାଉଛନ୍ତି ଚାଷୀ। ତା ସହ ଆଖପାଖ ଅଞ୍ଚଳର ଅନେକ ଲୋକ ଦିନକୁ ଦୁଇଓଳା କାମ କରି ରୋଜଗାର ବି ପାଉଛନ୍ତି। ଉତ୍ତମ ଧରଣର କପା କ୍ୱିଣ୍ଟାଲ ପ୍ରତି 6-7 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ମଧ୍ୟମ ଧରଣର କପା 4 ହଜାର ଟଙ୍କାରେ ବିକ୍ରି ହୁଏ। ପୂର୍ବରୁ ଏହାର ବିକ୍ରି ନିମନ୍ତେ ଉପଯୁକ୍ତ ବଜାର ନଥିବାରୁ ସ୍ୱଳ୍ପ ଲାଭରେ ବାହାର ରାଜ୍ୟକୁ ବିକ୍ରି କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର କପା ମଣ୍ଡିର ବ୍ୟବସ୍ଥା କରିଥିବାରୁ ଅଭାବୀ ବିକ୍ରି ସମସ୍ୟା ଦୂର ହୋଇଛି, ଫଳରେ ସୁବିଧାରେ ବିକ୍ରି କରିପାରୁଥିବା ଚାଷୀ କୁହନ୍ତି। ଫାଷ୍ଟରେ ତ ଘାସ ବଣି ହେଇଥାଏ, ଯେଉଁ ଟ୍ରାକ୍ଟର ଆଣିକି 4-5 ଗୋଡ଼ କରା ହେଇଥାଉଛି, ତାପରେ ଆଉ ଥରେ ଗଜି ମାଲ ଆଉ ଥରେ ଗୋଟେ ଗୋଟେ ଦିଆ ହେଇଥାଉଛି, ତାପରେ ଆଉ ଥରେ ଇଏ ଓରା କଡ଼ା ହେବ, ତାପରେ ଆଉ ଥରେ ମଞ୍ଜି ଆଣିକିରି ବିହନ ଲଗା ହେବ ମାପଚୁପ ଅନୁଯାୟୀ, ତାପରେ ଇଏ କୋଡ଼ା କୋମଣ କରାହେବ, ପିଡ଼ିଆ ଦିଆ ହେବ, ତା ଦ୍ୱାରା ଆଉଥରେ ଗଛ ବଡ଼ ହେଲେ ତା ଦୂରୁ ଫୁଲକଷି ପାଇଁ ଔଷଧ ପକା ହେବ, ଇଏ ଫୁଲକଷି ପାଇଁ ବୋଲି ଆଉ ଥରେ ପୋକ ମାରିଲା ବୋଲି ଆଉ ଥରେ ମେଡ଼ିସିନ ପକା ହେବ, ଏମିତି ଚାଲିଛି ଆଉ। ଆଉ ବେଳ ବୁଡ଼ିଲା ପର୍ଯ୍ୟନ୍ତ ସକାଳୁ ଆସିବା ବେଳ ବୁଡ଼ି ଯାଉଛି, କେଉଁଦିନ କେଉଁ ଟାଇମ୍ କେଉଁଦିନ ବେଳ ବୁଡ଼ିଯିବ କେଉଁଦିନ 4ଟା ହେଇଯିବ ଏମିତି ଆଉ। ହଁ ଏବେ ସବୁ ତୋଳା ଆରମ୍ଭ ହେଲାଣି ଆଉ, କିଛି ଲାଭ ହେଉନି ଆର ସବୁ ତ ତାଷୀମାନେ ବୋଲି ଭାଙ୍ଗିଦେବି ବୋଲି ନଷ୍ଟ ହେଉଛି ବୋଲି। ସରକାର ଯଦି ସବୁକିଛି ଖଞ୍ଜିବେ ବୋଲେ ସାହାଯ୍ୟ ଯଦି କରିବେ ବୋଲେ କରିବେ ବୋଲି ବୋଲି ତାଷୀମାନେ ଦିନକୁ କେତେ ସମୟ ବେଲେ ଦିନ ଯା 12 ଘଣ୍ଟା 15 ଲାଗୁ କପା ନଗେଇଲାକୁ ସେଇଠୁ ଫିଟାଉ, ଆଉ ଥରେ କୋଡ଼ା କୋଡ଼ି କଲାକୁ ତ ଦିନ ସାରା ଆଉ ଇଏ ସେଇଠି ନେଇକିରି ସେ ଫ୍ୟାକ୍ଟ୍ରିରେ ଦେବାର, ଆଉ ସେଇଠି କାଟ କସର କଲୁକୁ ଆଉ ସେଇଠି ଦେଉନୁ, ଗାଁରେ ଦିଆ ହେଉଛି। 6ଟା ବେଳକୁ ଆଉଛୁ, 8ଟା ବେଳକୁ ଯାଉଛୁ, ଆଉ ଥରେ 10ଟା ବେଳକୁ ଆଉଛୁ, 6ଟା ବେଳକୁ ଯାଉଛୁ। ଚାଷ କରିବାଟା ତ ଆମେ ଏବେ 20 ବର୍ଷ ହେଲାଣି କରିଛୁ ଆଉ।
जनसंख्या वृद्धि हिसाब से कपड़ा उत्पादन सर्वाधिक होता है। कपा को वस्त्र कंचामाल हिसाब से यार मंजी को तैलबीज भाव में गणना कराए जहाँ चाष कर स्वावलंबी हो पारिछन्ति चाषी। भंजनगर राजेश कुमार पंडा रिपोर्ट ओडिशा रिपोर्टर।